जय जगन्नाथ। चढ़ी नमस्कार समस्त को बहुत दिन पर मंच को चढ़ी हार्ट बीट पूरा धड़ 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 हो एते सारा कहानीकार लेखक सब बस समस्ते टी मन दुखे बस भावुँ टिके माहौल गरम करदे ना कौन जोठी जहा हौ जहार जोठी जहा हौ जहार रसगोला केवल तो ठीक अच्छे एमती किसी प्रश्न नहीं मुझे आसी तो मो कहानी ना हूँ प्रश्न कहानी आरंभ करने पूर्व बस आपण को ये जन देवा चाहे कि सबू राइटर्स सबू आर्टिस्ट सब पोएट्स सब स्टोरी टेलर्स समस्त डेडिकेटेड तो कहानी आरंभ हो गोटे फ्रस्ट्रेटेड स्टोरी टेलर फ्रस्ट्रेटेड राइटर अपन चाहे भी कहींपर बट से कौन भावुचे निजक कौन नहीं कौन सब जिन से सब जिन आम कहानी जाना राति प्राय 2:30 राइटर टी बस क्या सहित गोटे गपुची तो किसी समय बसला सेपटू शुभुची जस्ट मिनट तो सेपट तक शुभुची कि हजारे भीड़रे पुरुणा मोड़रे दो चिन्ह लगुछि बधे चेहरा मोर ताबरे मनर फरद चिरित देन अड़ुआ लगे कहीं एते तुम क्षर निजर लगते कहीं दूरे जाओ कोठो शिखिल एमितिका कला मते भी शिखई दियो कान रे कुहना कहीं एमन मेघरे ओदा लगे कान रे कुहना कहीं एमन मेघरे ओदा लगे ओदा लगे एति समय राइटर बस चुप बस मुर्गे हसी मुर्गे हसिला परे कहूची ना मो लेखार मुख्य स्रोत बोधे साहित्य द्वारा मते दिया जाउथवा से शब्द भत्ता कहानी और कविता योजना रे मते दिया जाउथवा साहित्य आवास रे मोर मुंड गंजे मो से आवास झरकार देखा जाउथवा ए नग्न आधुनिकतार से सूर्यास्त एवं एक विकसित रचनात्मक समाजर सूर्योदयटा बेस मन लगा लगे आई सब भितर मोर के फर्द कागज रे लिखिथिबा से मन गढ़ा कहानी सबू कहे से ता कहानी रे आगे जाए मो कहानी रे सब बेले थाए गोटे मुख्य एवं जीवंत चरित्र टे हुई मो कहानी
କାହାଣୀର ସମସ୍ତ ଧାଡ଼ିକୁ ତା ପାଇଁ ସମର୍ପିତ କରିବା ପରେ ଏବେ ପ୍ରେମ ପାଇଁ କିଛି ଶବ୍ଦ ଓ ପ୍ରତାରଣା ପାଇଁ କିଛି ଶବ୍ଦ ଦରକାର। ହେଲେ କଣ କରାଯିବ? ଘଟଣାର କାରଣକୁ ବ୍ୟାଖ୍ୟା କରିବାରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିବା ଶବ୍ଦମାନେ ଏବେ ସେଇ ଘଟଣାକୁ ବ୍ୟାଖ୍ୟା କରିବାକୁ ନାରାଜ। ଆଉ ଏହାରି ଭିତରେ ମେଞ୍ଚାଏ ସ୍ୱପ୍ନଗୁଚ୍ଛକୁ ଫୁଲ ତଡ଼ା କରି ପ୍ରେମକୁ ସମ୍ଭବ କରିବାର ପ୍ରତୀକ୍ଷା। ଆଉ ପୁଣି ତଲକାଏ ପବନ ଏବଂ ସବୁଯାକ ସ୍ୱପ୍ନ ଛାରଖାର। ଆଉ ହଠାତ୍ ପୁଣି ପ୍ରଶ୍ନ, ମୁଁ କଣ? ମୁଁ କିଏ? ମୁଁ ଏବେ ନିଜକୁ କଣ ବୋଲି କହି ପରିଚିତ କରେ? ମୁଁ ଲେଖକଟିଏ ନା ଗାଳ୍ପିକଟିଏ, ନା ନିଜ ସହ ଏମିତି ସେମିତି ଇଆଡୁ ସିଆଡୁ କୁଆଡୁ କୁଆଡୁ କଣ କଣ ଗପୁଥିବା ପାଗଳଟି? କିଏ ପଚାରିଲେ ଇଂଲିଶରେ ନିଜକୁ ରାଇଟର ବୋଲି କହେ, ହେଲେ ପୁଣି ମନକୁ ଆସେ ନା ମୁଁ ବୋଧେ ଷ୍ଟୋରି ଟେଲର। ପାଖରେ ବସିଥିଲା କହୁଛି ଆରେ ବୋଧେ କଣ ସେଇଆ ପରା। ମୁଁ କହିଲି ହଁ, ଆଉ ପୁଣି ମୁଁ ତାଙ୍କୁ ଅଟକେଇ କହେ ଏକ୍ସକ୍ୟୁଜ ମି, actually I'm a storyteller। ଏମିତି ଅନେକ ପ୍ରଶ୍ନ ନେଇ ସବୁଦିନ ରାତିରେ ମୁଁ ଶୋଇବାକୁ ଯାଏ, ହେଲେ ସେ ସବୁର ଉତ୍ତର ପାଇବା ଆଗରୁ ମୁଁ ଶୋଇଯାଇଥାଏ। ନିଦରେ ମୁଁ ସାଉଁଟେ ସେ ସବୁ ଉତ୍ତରକୁ, ହେଲେ କାହିଁକି କେଜାଣି ୟାଠୁ ତାଠୁ କାହାଠୁ କଣ କଣ ସବୁ ଶୁଣି ପୁଣି ଭଟକି ଯାଏ। ଭାରି ଚିଡ଼ଚିଡ଼ା ଲାଗେ, କାହିଁକି ନା ମୁଁ ସେ ସବୁ ଉତ୍ତରରେ ଖୁସି ନଥାଏ, ସାଟିସ୍ଫାଏଡ ନଥାଏ, ଯଥାର୍ଥ ଲାଗେନି ମତେ ସେ ଉତ୍ତର ସବୁ। ଏଇ ଚିଟପିଟି ବୋବେଇଲା ସତ ସତ ସତ। ହେଲେ ପୁଣି ପ୍ରଶ୍ନ, ଖୁସି ପ୍ରକୃତରେ ନାହିଁ କୋଉଥିପାଇଁ? ପ୍ରକୃତରେ ସେ ସବୁ ଉତ୍ତର ଯଥାର୍ଥ ନାହିଁ, ନା ମତେ ଖୁସି କରିବା ପାଇଁ ଯଥାର୍ଥ ନାହିଁ ମୋ ହିସାବରେ? ପୁଣି ଦୁଇଟି ଉତ୍ତର ମିଳେ। ପ୍ରଥମେ ଶୁଭେ ଠିକ କହିଲୁ, ତୋ ହିସାବରେ ତତେ ଖୁସି କଲା ପରି ଉତ୍ତର ମିଳେନି ସେଇ ଲାଗି। ପୁଣି ସେ ଉକ୍ତିକୁ ପ୍ରତିବାଦ କରି ଶୁଭେ ଆଉ ଏକ ଉକ୍ତି, ନା ଘଟଣାର ସତ୍ୟାସତ୍ୟ ସେଇଆ ନୁହେଁ। ସତ୍ୟ ଏଇଆ କି ସଠିକ ଉତ୍ତର ଦେବା ପାଇଁ ସଠିକ ଗୁରୁ ମିଳିନାହାନ୍ତି ବୋଧେ। ତେଣୁ ସେଭଳି ଗୁରୁଙ୍କ ସନ୍ଧାନ କରିବାକୁ ପଡ଼ିବ। କହିଲି ଭଗବାନଙ୍କ କୃପାରୁ ସେଭଳି ଗୁରୁଙ୍କ ସନ୍ଧାନ ହେଉ, ଯାହାଙ୍କ ପାଖରୁ ମୁଁ ପାଇବି ମୋ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର। ହେଲେ ପୁଣି ପ୍ରଶ୍ନ, ଏମିତି ଏକ ମୁଁ କଣ ପାଇଁ ଭାବୁଛି? ସତରେ କଣ ଭଗବାନ ସହାୟ ହେବେ? ସତରେ କଣ ସେଭଳି ଗୁରୁ ମିଳିବେ? ହଠାତ୍ ମତେ ଅଟକେଇ ଦେଇ କହିଲା, ଆଜିର କାହାଣୀ ଏତିକି କହି ଚୁପଚାପ ରହିଲା ମୋ କଲମ। ମତେ ଏଇଆ କହିକି କି ବାକି କାଲି ପୁଣି ବାକି କାହାଣୀ ଶୁଣିବା। ହେଲେ ପ୍ରକୃତରେ ଗୁରୁ କିଏ? କଣ ତୁମ ଲେଖାର ମୁଖ୍ୟ ସ୍ରୋତ ସେ ସାହିତ୍ୟ ଦ୍ୱାରା ତୁମକୁ ଦିଆଯାଉଥିବା ଶବ୍ଦ? Thank you guys.